ଦେଢ଼ ବୁଡ଼ି ପାଖେ ପହଞ୍ଚିଲା ପରେ ତାଙ୍କର ତ ଅଫିସିଆଲି ସେମାନେ କରୁଥିଲେ, ପକେଟରୁ କାଣ ଥିଲା? ହଁ, ପକେଟରୁ ଗୋଟେ ଲଫାପା ଥିଲା, ସୁଇସାଇଡ୍ ନୋଟ୍ ବୋଲି କହୁଛନ୍। ଆଉ ସେଇଟା ଆମେ ଦେଖାଇବା ପାଇଁ କହିଲୁ, କିନ୍ତୁ ସେମାନେ ଆମକୁ ନେଇ ଦେଖି ଏଇଟା ଆମେ କ୍ରାଇମ୍ ବ୍ରାଞ୍ଚକେ ହ୍ୟାଣ୍ଡ ଓଭର କରୁ ବୋଲି କହିଲେ। ତ ଅନ୍ତତଃ ଆମେ ଟିକେ ଦେଖିଥିଲେ, କ୍ଲିଅର୍ ହେଇଯାଇଛି ତୁ ମାନେ କଥାଟା, ସେ ମରୁ ବା ଇଏ କରୁ କିନ୍ତୁ ତାକୁ ବାଧ୍ୟ କରାଯାଇଛି ମରବା ପାଇଁ, ତାଙ୍କର ସିଚୁଏସନ୍ ସୃଷ୍ଟି କରାଯାଇଛି। କେତେ ପୃଷ୍ଠାର ସେଟା ଥିଲା? ଦୁଇ ପୃଷ୍ଠା ଥିଲା, ଆଉ ହାତ ଲେଖା ଥିଲା। ହାତ ଲେଖା ଥିଲା, ତାର ହ୍ୟାଣ୍ଡ ରାଇଟିଂ ବୋଲି ଆପଣ ଜାଣିପାରୁଥିଲେ? ସାର୍ ହେଟା ତ ଆମେ ନେଇ ଦେଖି ନା, ପ୍ରାୟ ମାନେ ଆମେ ଦେଖାଇବାକୁ କହୁଥିଲୁ, ସେମାନେ ତ ନେଇ ଦେଖାଇଲେ ଆମକେ। କାଣ ସନ୍ଦେହ କରୁଛନ୍? ତ ସେଟା ପଡ଼ିଥିଲି ତ ଜାଣିପାରିଥିଲି। ଲୁଚେଇ ଦେବାର କାରଣ କାଣ? କାରଣ ତ ଦେଖନ୍, ଜେଲ୍ ଠାରୁ ତ ସୁରକ୍ଷିତ ଜାଗା କିଛି ନାହିଁ। ଜେଲ୍ ଭିତରେ ଯଦି ଗୁରୁଙ୍କର ମୃତ୍ୟୁ ହେଉଛି ମାନେ କାଣ ଭାବିବେ? ନିଶ୍ଚିତ ଭାବରେ ଏଇଟା ତାଙ୍କର ହାତ ଅଛି। କାହାର ହାତ ଥିବା? ପୋଲିସର। ପୋଲିସ କି ଜେଲ୍ ବାଲେ? ହଁ, ଜେଲ୍ କର୍ତ୍ତୃପକ୍ଷ ଯେନ୍ଟା। କାଣ ହାତ ଥିବା ଜେଲ୍ ବାଲେ? ନାଇଁ, ଜେଲ୍ ମାନଙ୍କ ଯେଉଁ ନେଗ୍ଲିଜେନ୍ସ ଅଛି ସୁରକ୍ଷା ଦେବାରେ, କୋର୍ଟରେ ତାରିଖ ଥିଲା, ତାର ପୂର୍ବରୁ ଘଣ୍ଟେ ପୂର୍ବରୁ କଥା ହେଇଥିଲେ, ଏବଂ ଆମେ ସେ ଜେଲ୍ ସୁପରିଟେଣ୍ଡେଣ୍ଟ ଯାହା କଥା ହେଲୁ, ସେ ଜଳଖିଆ ବି ଖାଇଥିଲେ, କିନ୍ତୁ 9-10 ବଜା ଭିତରେ ଘଣ୍ଟେ ଭିତରେ ଗୋଟେ ଘଟଣା ହେଇଯାଇଛି। ସେତିକି ବେଳେ ଫେରେ ଜେଲ୍ ଓପନ୍ ଥିଲା, ସମସ୍ତେ କଏଦୀମାନେ ବାହାରେ ରହୁଥିଲେ, 8-7 କଏଦୀ ଅଛନ୍, କିଏ ଗୋଟେ ବି କାହାଣୀ ଦେଖିପାରିବେ? ଏବଂ ଗୋଟେ ଲୋକ ଆତ୍ମହତ୍ୟା କରୁଛି ବୋଲି ସେତିକି ବେଳେ କେନ୍ତା ସାହସ କରିପାରେ? କେସ୍କେ ଚପେଇ ଦେବା ଲାଗି ତ ଆଉ, ଏଇଟା ତ ଆପଣମାନେ ସବୁ ଜାଣିଛନ୍, ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର, ଏଥିରେ ଅନେକ ଲୋକ ସମ୍ପୃକ୍ତ ଅଛନ୍। ଆମେ ଭାବୁଛୁଁ ଯେ ଯଦିଓ ଆତ୍ମହତ୍ୟା ସେ ନିଜେ କରିଥିଲେ ବି ତାକେ କରାଯାଇଛି, ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି। ଯେଉଁମାନେ ମମିତା ମେହେରକୁ ହତ୍ୟା କରିବାରେ ସମ୍ପୃକ୍ତ ଅଛନ୍, ସେଇମାନେ ହିଁ ମର୍ଡର କରିଛନ୍ତି। ବାକି କଥା ହେଲା, ହଁ, ଯେଉଁମାନଙ୍କ ନାଁ ଉଠିଥିଲା ଆପଣମାନେ ବି ତ ସବୁ ଜାଣୁଥିଲେ, ସେମାନେ ନିଜେ ସମ୍ପୃକ୍ତ ନିଶ୍ଚୟ ଅଛନ୍, ତା ସହିତ ଘନିଷ୍ଠତା ଥିଲା, ସେଟା ତ ମୁଁ କହିନେଇପାରେ। କିନ୍ତୁ ମୋର ମତରେ କାର ଭିତରେ ଜଣେ ଲୋକ ଗୋଟେ ତଣ୍ଟି ଚିପି ଦେଲି ବାହାରିଲାକି, ତାକେ ପୋଲିସ ହଁ ବୋଲିଦେଲା, ଏବଂ ସେଠାରେ ଇନଭେଷ୍ଟିଗେସନ୍ ଷ୍ଟପ୍ ହେଇଗଲା। ସେ କହୁଥିଲେ ଆକ୍ଚୁଆଲି ମୁଇଁ ନିର୍ଦ୍ଦୋଷ ଅଛେ, ଆଉ କିଏ ବ୍ୟସ୍ତ ହେବାର ନାହିଁ, ମୁଇଁ ନାଇଁ, ସେ ହେତ୍କି ଖାଲି କହୁଥିଲେ ଯେ ମୁଇଁ ନେଇ ମାରି, ମୁଇଁ ନିର୍ଦ୍ଦୋଷ ଅଛେ, ଆଉ ସେଥିପାଇଁ ଖଲାସ ମୁଁ ନିଶ୍ଚିତ ଭାବରେ। ନାଇଁ, ମୋର ସଙ୍ଗେ ତ ନେଇ କଥା ହେଇ, ଆମର ଗୋଟେ ତାର ଜୁଇଁ ସାଙ୍ଗରେ କଥା ହେଇଥିଲେ 7:40। କ୍ରାଇମ୍ ବେଞ୍ଚ ତ ପୋଲିସ ଠାରୁ ବି ଆର କମ୍ ଜରୁରୀ ଆଏ, ବୁଝିଲେ କି? କ୍ରାଇମ୍ ବେଞ୍ଚର କେବେ ଆପଣ ଦେଖିଛନ୍ତି କ୍ରାଇମ୍ ବେଞ୍ଚ ଗୋଟେ ଭଲ ଏଇଟା ବାହାର କରିବା ବୋଲି? ବରଂ ଓଡ଼ିଶା ପୋଲିସ ତାରନୁ ଭଲ ଅଛି, ଏଇଟା ଯଦି CBI ଇନକ୍ୱାରି ହେବା କିଛି ଗୋଟେ ତାର କିଛି ଜାଣିହେବା, ଆଉ କ୍ରାଇମ୍ ବେଞ୍ଚ କଥାରେ ଆମେ କରିଛି ଭରସା।